ଖେଳରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ମହିଳା 50 ମିଟର ବ୍ୟକ୍ତିଗତ ରାଇଫଲ ଇଭେଣ୍ଟରେ ସିଫ୍ଟ କୌର ଶର୍ମା ଜିତିଲେ ସ୍ୱର୍ଣ୍ଣ। ଚୀନରେ ଅନୁଷ୍ଠିତ ହ୍ୟାଙ୍ଗର ଶୋ ଏସିଆ କ୍ରୀଡ଼ାରେ ଏଭଳି ସ୍ୱର୍ଣ୍ଣ ପାଇଛନ୍ତି ଆଉ ଜଣେ ପ୍ରତିଯୋଗୀ। ତେବେ ଭାରତର ଆକାଉଣ୍ଟରେ ଆଉ ଏକ ସୁନାକୁ ବି ଯୋଡ଼ିବାରେ ସକ୍ଷମ ହୋଇଛନ୍ତି। 50 ମିଟର ରାଇଫଲ ଇଭେଣ୍ଟ ମାଧ୍ୟମରେ ସିଫ୍ଟ କୌର ଦେଶ ପାଇଁ ପଞ୍ଚମ ସ୍ୱର୍ଣ୍ଣ ପାଇଛନ୍ତି। ସେହିଭଳି ଇଭେଣ୍ଟରେ ଚୀନ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ଜିତିଛି। ଯେତେବେଳେ କି ଭାରତର ଆସି 50 ମିଟର ରାଇଫଲ ଇଭେଣ୍ଟରେ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ଜିତିବାରେ ସଫଳ ହୋଇଥିଲେ। ରିପୋର୍ଟ ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2 କୁପନ୍, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର।